नमस्कार आजिर ए वीडियो रे आमे समस्ते समलपुर रो टोटल कोरोना विषय रे टोटल जानकारी पाइबा मुई गुटे गुटे स्टार्ट करि समस्त बतामी समलपुर समलपुर डिस्ट्रिक्ट रे केते केते जगह रे केते केते पेशेंट रो सब पूरा डिस्ट्रिक्ट रो बतामी पर वीडियो के लास्ट तक देखबे पूरा लास्ट तक देखबे बले कोरोना रो सुरक्षित रहबे वीडियो के लास्ट तक देखबा ना भूलबे चैनल के सब्सक्राइब कर देबे चलो एपिसोड आरंभ करबा नमस्कार मुई श्यामल सम्बलपुर टीवी रो ए नुआ एपिसोड रे समस्तक स्वागत करू छे आज रो ई एपिसोड बहुत ही इम्पोर्टेंट है जेंता कि हमें समस्त ऑलरेडी जानी छु आ जिन माने नै भी जानी से माने सुनि बहु सम्बलपुर रे प्राय प्राय आजकल डेली 5-10 एवरेज कोरोना रो विक्टिम बाहर छन आ दुई दिन आगो दिनके 25 बाहरी आठ कथा पखापाखि 15 लोक बाहरी बोले एटा बहुत ही क्रिटिकल सिचुएशन है बोले मुई एज ए रेस्पन्सिबल सम्बलपुर गोटे सिटीजन हबार दायित्व निभावार लगे मुई गोटे स्थान नुआ शो प्लान कलि मुई देखली लोक मान भर अवेयरनेस ना न आउ लोग माने कोरोना वायरस के बुझी नहीं पार्बा कि काँ हो कैंता हेबा ठीक न्यूज नहीं पाई पार्बा मतलब तार लगे बहुत पैनिक अच्छे बहुत लोग माने माने बस ब्लैंक अच्छे मतलब मोर दायित्व है जे मुई लोग मान को जागरूक करनी लोग मान को बुझानी जे कैंता से माने कोरोना के हैंडल करबे आउ आमर सरकार काँ काँ नीति बनाऊन से नीति मैंने कहती लगे बनाऊन से मैंने ठीक बनाऊन कि भूल बनाऊन ବୋଲେ ଆଜିର ରିପୋର୍ଟ ଦେଖ ଆଜି ଡେଟ୍ରେ ସମ୍ବଲପୁରରେ ପ୍ରାୟ ପ୍ରାୟ 214 କରୋନା କେସ୍ ଆଜି ଡିଲେଟ୍ ଥିଲେ ତାର ଭିତରୁ ଇହାଦେ ଆକ୍ଟିଭରେ 97 ଅଛନ୍ ଆଉ 117 ପାଖାପାଖି ଭଲ ବି ହେଇସାରିଲେନ ପ୍ରାୟ ପ୍ରାୟ ରେଡ଼ି ବହୁତ ଭଲ ବି ହେଉଛନ୍ ଆଉ ବହୁତ ଲୋକମାନେ ଭିକ୍ଟିମ୍ ହେଇ ରହୁଛନ୍ ବୋଲେ ଆଜିର ଏଇ ବିଶେଷ କରୋନା ନ୍ୟୁଜ୍ ଅପଡ଼େଟ୍ ରେ ଆମେ ଦେଖମା କି ସମ୍ବଲପୁରର କେନ୍ କେନ୍ ଇଲାକାରେ କେତେ କେତେ ସମ୍ବଲପୁର ଡିଷ୍ଟ୍ରିକ୍ଟର ବିଷୟରେ କଥା ଲାଗମା ଆଉ କେନ୍ କେନ୍ ଇଲାକାରେ କେତେ କେତେ କରୋନାର ପେସେଣ୍ଟ ଅଛନ୍ ଆଉ ସରକାର ତାଙ୍କର ଲାଗି କାଣା ଫେସିଲିଟି କରିଛନ୍ ଇହାଦେ ସରକାର ଗୋଟେ ନୂଆ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛନ୍ ଆମର କରୋନା ଲାଗି ଆଉ ସ୍କ୍ରିନ୍ରେ ଆପଣ ସେ ନମ୍ବର ହେଲେ ଦେଖିପାରିବେ ଏଇଟା ନୋଟ୍ କରି ପକଉନ୍ ଆଉ ତାପରେ ଆମର ଫିଭର କ୍ଲିନିକ୍ ମାନେ ଏଷ୍ଟାବ୍ଲିଶ୍ କରାହେଇଛେ ଆମର ଯେତ୍କି ବି ପ୍ରାଇମେରୀ ହେଲ୍ଥ ସେଣ୍ଟର ମାନେ ଅଛେ ଧନୁପାଲି ପ୍ରାଇମେରୀ ହେଲ୍ଥ ସେଣ୍ଟର ଆମର ମେଟର୍ନିଟି ହୋମ୍ ଗୋଲବଜାରରେ ଆଉ ତୁମର ଧନକୋଡ଼ା ପ୍ରାଇମେରୀ ହେଲ୍ଥ ସେଣ୍ଟର ତୁମର ହୀରାକୁଦ ପ୍ରାଇମେରୀ ହେଲ୍ଥ ସେଣ୍ଟର ମାନେଶ୍ୱର ପ୍ରାଇମେରୀ ହେଲ୍ଥ ସେଣ୍ଟର କ୍ଷେତ୍ରାଜପୁର ପ୍ରାଇମେରୀ ହେଲ୍ଥ ସେଣ୍ଟର ଏନ୍ତା ପ୍ରାୟ ପ୍ରାୟ ଆପଣ ସ୍କ୍ରିନ୍ରେ ଦେଖିପକଉନ୍ କେନ୍ କେନ୍ ହେଲ୍ଥ ସେଣ୍ଟର ଅଛେ ସବୁ ପ୍ରାୟ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଫିଭର କ୍ଲିନିକ୍ ଏଷ୍ଟାବ୍ଲିଶ୍ କରାହେଇଛେ ବୋଲେ ସବୁ ନାଗରିକମାନଙ୍କୁ ସମ୍ବଲପୁରର ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ଆମ ସମ୍ବଲପୁର ଟିଭି ଆଉ ହାତ ଯୋଡ଼ିକରି ରିକ୍ୱେଷ୍ଟ ଅଛେ ଯେ ଯାଇକରି ସେନ ଯଦି ଟିକେ ଜ୍ୱରର ସିମ୍ପଟମ୍ସ ଅଛେ କି ସର୍ଦ୍ଦିର ସିମ୍ପଟମ୍ସ ଅଛେ ତାହେଲେ କରୋନା ବି ହେଇପାରେ ଯାଇକରି ସେଟା ଆମକୁ ଚେକ୍ କରିପାରିବ ଚେକ୍ କରିକରି ଚିନ୍ତା କରିବା କିଛି ଦରକାର ନାଇଁନ ହେତ୍କି ବହୁତ ବଡ଼ ବିମାରୀ ନୁହେଁ ମନୁଷ୍ୟମାନେ ଡରୁଛନ୍ ବହୁତ ବେଶୀ ଡରବା ଦରକାର ନାଇଁନ ବହୁତ ବହୁତ ଲୋକ ଠିକ୍ ହେଉଛନ୍ ସମ୍ବଲପୁରରେ ବି ଦେଖ ଯେତେ ଲୋକ ଇହାଦେ ଆକ୍ଟିଭ୍ ଅଛନ୍ ତାହେଲେ ବେଶୀ ଲୋକ ଠିକ୍ ହେଇସାରିଲେନ ବୋଲେ ଏଇଟା ତ ହେଲା ଆମର ଇହାଦେ ଗୋଟେ ରିପୋର୍ଟଟେ ଅଛେ ସେ ରିପୋର୍ଟରେ ଆମେ ଇହାଦେ ଟୋଟାଲ ମୋର କମ୍ପ୍ୟୁଟର ସ୍କ୍ରିନ୍କେ ଯିବା ହେନୁ ଆମେ ଡିଟେଲ ଦେଖମା କି ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେନ୍ କେନ୍ ଏରିଆରେ କେତେ କେତେ କରୋନା ଭାଇରସର ଲୋକମାନେ ଏଫେକ୍ଟେଡ଼ ଅଛନ୍ କିନ୍ତୁ ତାର ଆଗରୁ ମୁଁ କିଛି କହିବାକୁ ଚାହୁଁଛେ ସମ୍ବଲପୁରରେ 22-31 ତ ଫେର ଘାଏ ଲକଡାଉନ୍ ଆନାଉନ୍ସ ହେଇଛେ ପାଖାପାଖି 10 ଦୁଇଟା ଫେଜ୍ରେ ଆନାଉନ୍ସ ହେଇଛେ 22-25 ପ୍ରାୟ ପ୍ରାୟ ସବୁ ବନ୍ଦ ଥିବା ଖାଲି ମେଡ଼ିକାଲ ଏମର୍ଜେନ୍ସି କି ମେଡ଼ିକାଲ ଷ୍ଟୋର ଇ ସବୁ ଖୋଲା ଥିବା ଆଉ ମିଲ୍କ ବୁଥ କିଛି ସମୟ ଲାଗି ଖୋଲିବା 22-25 ପରେ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେବ 26 ସେକେଣ୍ଡ ଫେଜ୍ରେ ସକାଳ 6-1 ବଜେ ତ ଆମର ଏସେନ୍ସିଆଲ ସାମଗ୍ରୀ ଯେନ୍ତାକି ଗ୍ରୋସରୀ ସପ୍ ଆଉ ତୁନ୍ ତରକାରୀ ଭାଜି ଫଲ୍ ଫ୍ରୁଟ୍
ଏସବୁ ଆଭେଲେବଲ୍ ରହିବା ସକାଳ 6 to 1 ତକ। ତ ଏଇଟା ହେଉଛି ଆମର ହାଇଲାଇଟ୍ ଯେନ୍ ଅର୍ଡ଼ର ନୋଟିସ୍ ଜାରି କରିଛନ୍ ଆମର କଲେକ୍ଟର ଅଫିସରୁ। ଆଉ ବାକି ବହୁତ ଗୁଡ଼ାକ ଯେନ୍ତା ଆପଣଙ୍କର ଏସେନ୍ସିଆଲ ସାମାନ ଗାଡ଼ିମାନେ ଆନାଜାନ କରିପାରିବା, ମେଡ଼ିକାଲ ଗାଡ଼ିମାନେ ଆନାଜାନ କରିପାରିବା, କାହାରି ମେଡ଼ିକାଲ ଏମର୍ଜେନ୍ସି ଅଛି ବୋଲେ ସେମାନେ ଯଦି ପ୍ରୁଫ୍ ଦେଖିବେ ବୋଲେ ସେମାନେ ବୁକ୍ କରିପାରିବେ। ବାକି ତାଙ୍କ ଯେନ୍ମାନେ ନାଇଁ ମାନବା ଗୋଟେ ଯୋଡ଼େ ଗାଡ଼ି, ଆଜି ପହିଲା ଦିନ ଲକଡାଉନର ମୁଇଁ ବି ଦେଖୁଥିଲି ଲୋକମାନେ ଯାଉଛନ୍ ଆସୁଛନ୍, ଯେନ୍ମାନେ ରେଗୁଲାର ଅନ୍ ଯେନ୍ମାନେ ପ୍ରାୟ ପ୍ରାୟ ଘରୁ ନାଇଁ ବାହାରିଲେ ନାଇଁ ଚଲନ୍ ସେମାନେ ବାହାରୁଛନ୍, ଏଇଟା ଗୋଟେ ଫ୍ୟାକ୍ଟ ସତ୍ କଥା। ତାଙ୍କୁ ଖାଲି ଗୋଟେ କଥା କହିବି, ଘରୁ ବାହାରୁଛନ୍ ଠିକ୍ ଅଛି, ତୁମେ ହେଇପାରେ ଷ୍ଟ୍ରଙ୍ଗ ଥିବ, କିନ୍ତୁ ତୁମ ଘରେ କେନ୍ ବୁଢ଼ାବୁଢ଼ୀ ଲୋକ ବି ଥିବେ, ଘରେ ଛୁଆମାନେ ବି ଥିବେ, ତୁମେ ଯଦି କରୋନା ଭାଇରସ୍ ନେଇକରି ଘରକେ ପଲାଲ ତୁମେ ତ ଷ୍ଟ୍ରଙ୍ଗ ଅଛ ବଞ୍ଚିଯିବ ଏନ୍ତା ତୁମେ ଭାବୁଛ, କିନ୍ତୁ ସେମାନେ ଯଦି ଏଫେକ୍ଟ କରିଦେଲେ ଆର୍ ସେ ତାଙ୍କର ଯଦି ହାଲତ ଖରାପ ହେଇଗଲା ବୋଲେ ତାର ଦାୟୀ କିଏ ହେବା, ସେଇଟା ଗୋଟେ କଥା ଅଛେ। ତାପରେ ଆଉ ଗୋଟେ ମାନେ ମଜାର କଥା ଏ କି କାଣା ହସମା କି କାଣା ବୁଝି ନାଇଁ ହେବା, ଏ ଯେନ୍ତା ଆମର ସରକାର ଆନାଉନ୍ସ କଲେ ଯେ 10 ଦିନ ଲାଗି ଲକଡାଉନ ହେବା, ଗୁଲବଜାରରେ ଘାଏ ଭିଡ଼ ଦେଖ, ଗୁଲବଜାର ହଉ ଏଠା ପଲି ପୁରା ସମ୍ବଲପୁରରେ ଏନ୍ତା ହେଲା ଯେନ୍ତା ଶୀତଳ ଷଷ୍ଠୀର ମେଲା ହେଇଗଲ, ତାର ମାନେ ସରକାର ଭାବିଲେ ଯେ 10 ଦିନ ବନ୍ଦ କର୍ମା ବୋଲେ କରୋନା ଟିକେ କମ୍ ହେବା କି ଟିକେ ବୁଝିପାର୍ମା କି କାଣା ସିଚୁଏସନ୍ ଅଛେ କାଣା ପ୍ଲାନ୍ କର୍ମା, ସେମାନେ କମ୍ କର୍ବାର ଚେଷ୍ଟା କଲେ ବୋଲେ ଆମେ ଏଜ୍ ଏ ସିଟିଜେନ୍ ଆମେ କାଣା କଲା, ଆମେ କହିଲା ଆରେ ଭାଇ 10 ଦିନ ଘରେ ଆମେ ଆଖିଲା କାହିଁ ରହିବୁ, ମାର୍କେଟ ଯାଉ ଆର କରୋନା ଧରିକରି ଦେବୁ ଘରକେ, ଆର ଘରେ 10 ଦିନ କରୋନା ସାଙ୍ଗ ରହିମା। ମାନେ ଯଦି କାଲି ଇ ଯେନ୍ ଭିଡ଼ଟା ଆମର ହେଲା ସେ ଭିଡ଼ ଲାଗି ଯଦି କାଲି କରୋନା ଭାଇରସ 5 ଗୁଣ ହେଇଯିବା ବେଲେ କେନ୍ସି ବଡ଼ କଥା ନୁହେଁ। ଆଜି 97 ଅଛନ୍, କିଛି ଦିନ ଟେଷ୍ଟିଂ ହେବାର ଜଣାପଡ଼ 500 ଲୋକ ହେଇଗଲେ, ବହୁତ ହି ଡେଞ୍ଜରସ୍ ଇଟା ସ୍ପ୍ରେଡ୍ କରସି କରୋନା ଭାଇରସ, ତାର ଭ୍ୟାକ୍ସିନ୍ ସିନା ନୁହେଁ ବନେ, ଆଜ୍ ବନ୍ବା କି 2 ମାସ ଲାଗ୍ବା କି 2 ବରଷ ଲାଗ୍ବା କେହି ନାଇଁ କହିପାର, ବେଲେ ଯେନ୍ମାନଙ୍କର ଘରର ଲୋକ ଇଠି ଏକ୍ସପାୟାର ହେଇଯାଉଛନ୍ ତାଙ୍କୁ ଘାଏ ପଚର, ଇଣ୍ଟରନେଟ୍ରେ ବହୁତ ଭିଡ଼ିଓ ବହୁତ ଫଟୋ ଆଭେଲେବଲ୍ ଅଛେ ଯେତି କରୋନା ଭାଇରସ୍ର ବହୁତ ହି ଭୟାବହ ରୂପ ଦେଖ୍ବାକେ ମିଳୁଛେ। ସମସ୍ତଙ୍କୁ ହାତ ଯୋଡ଼ିକରି ରିକ୍ୱେଷ୍ଟ ଅଛେ ଯେ ସରକାରକେ ଫଲୋ କରୁନ୍, ସେ ଯଦି କେବେ ଗୋଟେ ଭୁଲ କରୁଛନ୍ ବେଲେ ସଜେସନ୍ ଦେବାର ଲାଗି ସେ ଗୋଟେ ନମ୍ବର ଜାରି କରିଛନ୍, ସଜେସନ୍ ବି ଦେଇପାର, ହେଲ୍ପଲାଇନ୍ ନମ୍ବର ମୁଇଁ ସ୍କ୍ରିନ୍ରେ ଦେଇଦେଉଛେ, ସଜେସନ୍ ବି ଦିଅ। ତୁମକୁ ଯଦି ଲାଗୁଛେ ସେ ଯେମିତି ନିୟମ ମାନେ ବଡ଼ ଠିକ୍ ନୁହେଁ, ଯେନ୍ତା ମୋର ବି ଗୋଟେ ପର୍ସନାଲ ଓପିନିଅନ୍ ଅଛେ, ମୋର ଓପିନିଅନ୍ କାଣା ଇହାଦେ ସମସ୍ତେ ତ ଆଉ ସରକାରୀ ଚାକିରି ନାଇଁ କର, ମୋଟାମୋଟି 5% ଲୋକ କରୁଥିବେ, କିଛି ଲୋକ ପ୍ରାଇଭେଟ୍ କରୁଥିବେ ସେମାନଙ୍କର ବି କାମ କଲେ ସାଲେରି ମିଳିଛି, ତାର ଛଡ଼ା 80% ଲୋକ 80-85% ଲୋକ ଡେଲି କମାସନ୍ ଆର୍ ଖାଇସନ୍ ବିଜନେସ୍ମ୍ୟାନ୍ ବେଲେ ଇହାଦେ ଯେନ୍ 30 ଦିନର ଭିତରେ 10 ଦିନର ଲକଡାଉନ ହେଇଗଲା ନୂଆ ନୂଆ ଫେର ଗାଁ ବେଲେ 30ର ଏଇଟା 3 ଭାଗର ଗୋଟେ ଭାଗ ଆମର 10 ଦିନଟା ମାନେ ପାଖାପାଖି 33% ଆଉ ଯେନ୍ ହେନ୍ତା ଦେଖ ବେଲେ ଗୋଟେ ଲୋକର 3 ଭାଗର ଗୋଟେ ଭାଗ କମାଇ ଏଇଟା ମାନେ କମ୍ ହେଇଗଲା। ତାପରେ ଲକଡାଉନ ଯେନ୍ କରୋନା ଭାଇରସ୍ ଷ୍ଟାର୍ଟ ହେଲା ମାସ ମାସକୁ, ତାପରେ ପ୍ରାୟ ଲୋକମାନେ ପଇସା ଇହାଦେ ଆଜି ଡେଟ୍ରେ ତାଙ୍କ ଇନକମ୍ ପୁରା ହିଁ କମିଗଲା, ଫିର୍ ବି ସେମାନେ କମ୍ପ୍ରମାଇଜ୍ କରିକରି ସେମାନେ ନିଜର ଧନ୍ଦା ପାଇଁ ଯେନ୍ତା ସେନ୍ତା କରି ଚଲାଉଥିଲେ, ଫେର୍ ଏଇଟା ଯେନ୍ 10 ଦିନର ଲକଡାଉନ ହେଲା ବୋଲେ ତାଙ୍କର ଇହାଦେ ପୁରା ଇନକମ୍ 3 ଭାଗର ଗୋଟେ ଭାଗ ଖତମ ହେଇଯିବା, ଫେର୍ ଯେନ୍ ଆଉ ଖୁଲ୍ବା ଲକଡାଉନ ତୁମର ଇ 10 ଦିନ ପରେ, ଫେର୍ ସେ ସଟର୍ଡେ ସଣ୍ଡେ ଲକଡାଉନ ରହିବା ବୋଲେ ସେଇଟା ବି ତୁମେ ଭାବି ପକ 8 ଦିନ ହେଇଗଲା ମାସକୁ, ଗୋଟେ ପ୍ରକାର ଦେଖିଲେ ହେଟା ବି 25% ଲକଡାଉନ ଇ 10 ଦିନର ହେବାର ଆଗରୁ ବି ସପ୍ତାହକ 2 ଦିନ ଲକଡାଉନ ହେଉଥିଲା, ସେଇଟା ବି ମାସକେ 8 ଦିନ ହେଟା ବି ଗୋଟେ 25% ଇନକମ୍ ତାଙ୍କର ଇଫେକ୍ଟ ହେଉଥିଲା, ଇହାଦେ ଲଗାତାର 10 ଦିନର ଲକଡାଉନ ହେଇଗଲା, 33% ପ୍ଲସ୍ ଯେନ୍ 25% ମାନେ ପାଖାପାଖି ଅଧା ସେ ଲକଡାଉନର ଆଗରୁ ଇନକମ୍ ନାଇଁ ଥିଲା, ଲକଡାଉନ ଖୋଲିଲା ପରେ ଅଧା ଇନକମ୍ ହେଇଗଲା, ସେ ଅଧା ଇନକମ୍ରୁ ବି ମଝି ମଝିରେ ଲକଡାଉନ ହେଇକରି ଆଉ ଅଧା ହେଇଯାଉଛି। ମାର୍କେଟ ଖୋଲୁଛେ ଏସେନ୍ସିଆଲ ସାମାନ ଲାଗି, ଲେକିନ୍ ଲୋକର ପକେଟରେ ପଇସା ଥିଲେ ତ ସେମାନେ ଘିନ୍ବେ ଯାଇକରି କି ଘିଚି କରି ଖାଇବେ, ଭୋକେ ମରବାର ବାକି ସମୟ ଆସିଲାନ ବହୁତ ଲୋକ ମୁଁ ଚିହ୍ନିଛେ ଯେଉଁ ସାଙ୍ଗେ ଏଇଟା ହେଉଛି। ଆଉ ମଜାର କଥା କାଣା ହେ କାଣା ଆଉ କହିବି, ମାସ୍କ ନା ପିନ୍ଧିବା ବୋଲେ 250 ଦିଅ, ହେଲମେଟ୍ ନା ପିନ୍ଧିବା ବୋଲେ 500 ଦିଅ, କମେଇ କମ୍ରୁ କମ୍ ହେଇଗଲାନ ଅଧାରୁ ବି କମ୍ ହେଇଗଲାନ, ଫେର୍ ମଝି ମଝିରେ ଲକଡାଉନ, ଫେର୍ ଯାହା ଟିକେ ବହୁତ ପଇସା ତୁନ୍ ତରକାରୀ ଦୁଧ ଫୁଦ ଆଣବାର ଲାଗି ରଖିଛ ସେଟାକେ ତୁମେ ଫାଇନ୍ରେ ଦିଅ, ତୁମେ ଏହା ଦେଖ ହେବ ପିନ୍ଧବାର ନାଇଁ କାତି, ଦେଖ ଗୋଟେ ନୂଆ ନିୟମଟେ ଏଇଟା, ଏଇଟା ଗୋଟେ ନୂଆ ଲ,
ସେ ଗୋଟେ ନୂଆ ଗୋଟେ ସୋର୍ ବି ରହିବାଲି ମାନେ ଇହାଦେ ଜଣେ ମାସ୍କ ପିନ୍ଧିଛେ ବୋଲେ ସେ କାଣ କଲା ଚାହା ଟିକେ ପିଇବାର ଲାଗି ଯେନ୍ ଅଟକିଲା ଚାହା ପିଇଲା ମାସ୍କ ପକେଟ୍ ରଖିବ ହେଲା ତାପରେ ଭୁଲିଗଲା ପିନ୍ଧିବାର ଲାଗି ସେତେବେଳେ ପୋଲିସ ବାଲା ହାତ ମାରିଦେଲା ପକେଟ୍ରୁ ବାହାର କରି ଦେଖାଲା ମାସ୍କ ତ ଆଜ୍ଞା ଅଛେ ପୋଲିସ ବାଲା ବିଶ୍ୱାସ କଲେ ତ ସେ ଫାଇନ୍ କାଟିବେ ସେନ୍ତା ସମସ୍ତଙ୍କ ସାଙ୍ଗରେ ହଉଛି ଅଭ୍ୟାସ ନାନ ଅଭ୍ୟାସ ନଥିଲେ ହେସି ଏନ୍ତା ବୋଲେ ସେମାନେ ବି ଚେଷ୍ଟା କରୁଛନ୍ କି କେନ୍ତା କରି ଆମେ ଏଇଟା ଏଇ ଜିନିଷଟାକେ ଆମେ ଶିଖ୍ମୁ ନୂଆ ନୂଆ ଆଉ ପୋଲିସ ବାଲାମାନଙ୍କୁ ବି ବୁଝିବାକୁ ପଡ଼ବା ଏଇ ଜିନିଷଟାକେ କେହି କେହି ଅଛନ୍ ଯେ ଯେନ୍ତା ଥୁକବାର ପବ୍ଲିକ ପ୍ଲେସରେ ଆଲାଉଡ୍ ନାଇଁ COVID-19 କରୋନାରେ ବିଲକୁଲ ପବ୍ଲିକ ପ୍ଲେସରେ ଥୁକବାର ଦରକାର ନ ଘାକି କିନ୍ତୁ ଖାଲି ଜାଗାରେ ଥୁକି ପାରବ ନାଲିରେ ଥୁକି ପାରବ ବୋଲେ ବହୁତ ଲୋକ ଅଛନ୍ ଖାଲି ଜାଗାରେ ଥୁକୁଛନ୍ ମାସ୍କେ ତଲିକି ଆଉ ଫେର ଗାଡ଼ି ଚଲୁଛନ୍ ମାସ୍କଟା ତଲେ ରହିଯାଉଛି ହେ ତଲେ ରହିଲେ ବି ଫାଇନ୍ ଦେଇଯାଉଛି କମାଣି ନାଇଁ ନ ଫାଇନ୍ ଦେଇଦେଇକରି ଲୋକମାନେ ଫସି ଯାଉଛନ୍ ସମସ୍ତଙ୍କୁ ମିଶିକରି କିଛି ଗୋଟେ ଭାବବାକେ ପଡ଼ବ ଏନ୍ତା ଏନ୍ତା ସିଚୁଏସନ୍ ମାନେ ହଉଛେ ବୋଲେ ଧ୍ୟାନ ରଖ ମାସ୍କ ପିନ୍ଧିବାର ଅଭ୍ୟାସ କର ଭଲେ WHO ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛନ୍ କି ହାବାରେ ବି ହେଇଯାଇସି ବଢ଼ିଆ ବଢ଼ିଆ ନ୍ୟୁଜ୍ ମାନେ ଅଛି ଆମର କରୋନା ନ୍ୟୁଜ୍ ଅପଡ଼େଟ୍ ଆମେ ଡେଲି ଏପିସୋଡ଼ କଥା ଲାଗିବା ଆଜି ଆମର କରୋନା ନ୍ୟୁଜ୍ ଅପଡ଼େଟ୍ ଏଇଟା ପହିଲା ଏପିସୋଡ଼ ଆଉ ବୋଲେ ଚାଲ ଆମେ ରିପୋର୍ଟଟା ଦେଖିଦେଉ ଆର୍ ତାପରେ ଫେର୍ ଘା କଥା ଲାଗିବା ଠିକ୍ ଅଛି ତ ସମସ୍ତଙ୍କର ସ୍ୱାଗତ ଅଛି ଆମର କରୋନାର ଏଇଟା ଡ୍ୟାସବୋର୍ଡ଼ରେ ଆଜି ଯେନ୍ତାକି ସ୍କ୍ରିନ୍ରେ ଦେଖିପାରୁଛନ୍ ଉପରେ 7:51 ସନ୍ଧ୍ୟାର 22 ଜୁଲାଇର ଏଇଟା ରିପୋର୍ଟ ହେ ଆଉ ଆଜି ଆମେ ଦେଖ୍ମା କରୋନାର କେନ୍ତା କେସ୍ ମାନେ ବଢ଼ୁଛେ ସମ୍ବଲପୁରରେ ହେଲେ ଯେନ୍ତାକି ଆମେ ଦେଖିପାରୁଛୁ ସ୍କ୍ରିନ୍ରେ ଟୋଟାଲ ଆମର ଓଡ଼ିଶାରେ ଇହାଦେ ଆକ୍ଟିଭ କେସ୍ ଅଛି 5,946 ଆଉ କନଫର୍ମଡ଼ କେସ୍ 19,835 ଆର୍ ରିକଭର ହେଲେନ 13,750 108 ଲୋକ ତାଙ୍କର ଡେଥ୍ ହେଇଯାଇଛେ ଧୀରେ ଧୀରେ ଆମର ଓଡ଼ିଶାରେ ବି ଇ ବିକରାଲ ହେଇଯାଉଛେ ଆମର କରୋନାର ସିଚୁଏସନ୍ ଆଉ ତାର ଭିତରୁ ଆମର ସମ୍ବଲପୁରରେ ଇହାଦେ ଟୋଟାଲ ଆକ୍ଟିଭ କେସ୍ 97 ଅଛେ ବେଲେ ଆମେ ବହୁତ ଭଲ ପୋଜିସନରେ ଅଛୁ ଯଦି ଦେଖମା ବେଲେ ଆକ୍ଟିଭରେ 5,946 ଭିତରୁ ଆମେ ଖାଲି 97 ଅଛୁ ଏଇଟା ବି ଏତିକି ନାଇଁ ଥିଲା ଇହାଦେ 2-4 ଭିତରେ ବଢ଼ିଯାଇଛେ ବେଲେ ଆମ ସମ୍ବଲପୁରର ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ବା ବେଲେ ଟିକେ ଡିଟେଲ ଦେଖିଦେମା ଆମର ଓଡ଼ିଶାରେ ସବୁଥିରୁ ବେଶୀ ଯେନ୍ତା ଆମେ ଦେଖିପାରୁଛୁ ଗଞ୍ଜାମରେ ଅଛି ଗଞ୍ଜାମରେ କନଫର୍ମ କେସ୍ 6,362 ଥିଲା ଆକ୍ଟିଭ ଅଛନ୍ 2219 ରିକଭର ହେଲେନ 4,000 ଟୋଟାଲ 4076 ବେଲେ ଡେଥ୍ ହେଇଗଲାନ ଗଞ୍ଜାମରେ 5 ଜଣର ସରି ଡେଥ୍ ହେଇଗଲେନ ଗଞ୍ଜାମରେ 62 ଟୋଟାଲ 62 ହାଏଷ୍ଟ ଅଛି ଗଞ୍ଜାମରେ ସେକେଣ୍ଡ ହାଏଷ୍ଟ ଅଛି ଖୋର୍ଦ୍ଧା ଭୁବନେଶ୍ୱର ଆସି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କନଫର୍ମ ଅଛନ୍ 2219 ଆଉ ପଜିଟିଭ ଅଛନ୍ 867 ରିକଭର 1331 14 ଡେଥ୍ ହେଇଛେ ବେଲେ ପୁରା ଓଡ଼ିଶାର ଆମେ ଆଜି ଡିସ୍କସ୍ ନାଇଁ କରୁ ଆଜି ଆମେ ଫୋକସ୍ କର୍ମା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଉପରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଟୋଟାଲ 214 ଆଜ ତକ୍ ପଜିଟିଭ ବାହାରିଛନ୍ ତାର ଭିତରୁ 97 ଆକ୍ଟିଭ ଅଛେ 15 ତ ଇ କାଲିର ଦିନ ହିଁ ବାହାରିଛନ୍ 21 ଆଉ 19-20 ବାହାରିଥିଲେ 25 ତାର ଆଗରୁ ଭଲ ପୋଜିସନ୍ ଥିଲା 117 ରିକଭର କଲେନ ଆର୍ ଭଗବାନଙ୍କର ଦୟାରୁ ସମ୍ବଲପୁରରେ ଗୋଟେ ବି ଡେଥ୍ ନାହିଁ ଇଆଡ଼େ ଦେଖ ଯେନ୍ତା ଚାର୍ଟରେ ଇନୁ ଦେଖିପାରୁଥିବ କି 1-50 କେସ୍ ହେଲେ ଗ୍ରୀନ୍ 51-100 ହେଲେ ୟେଲୋ ସମ୍ବଲପୁର ଇହାଦେ ୟେଲୋରେ ଅଛି କିନ୍ତୁ 101 ଉପରେ ଗଲେ ରେଡ୍ ଜୋନ୍
ହେଲେ ସମ୍ବଲପୁରରେ ରେଡ୍ ଜୋନ୍ ହେବାର୍ ଲାଗି ଆଉ 4 କେସ୍ ବଞ୍ଚିଛେ। ଆର୍ ହେତିର୍ ଲାଗି 10 ଦିନର ଇହାଦେ ଲକ୍ଡାଉନ୍ ଆନାଉନ୍ସ ହେଇଛେ। ହେ ଭିତରେ ସରକାର କିଛି ଗୋଟେ ପ୍ଲାନିଂ କରିବେ ଆର୍ ଡିସାଇଡ୍ କରିବେ ଯେ କେନ୍ତା ଇ କରୋନା ସାଙ୍ଗେ ଆମେ ଫାଇଟ୍ କରିପାର୍ମା। ଆମେ ସମସ୍ତେ ଏଜ୍ ଏ ଭଲ୍ ସିଟିଜେନ୍ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼୍ବା, ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼୍ବା। ଇହାଦେ ଆମେ ଦେଖ୍ମା ପରସେଣ୍ଟେଜ୍ କେତେ ଅଛେ। 74% ଜେଣ୍ଟସ୍ମାନଙ୍କୁ ହେଇଛେ ଆଉ 26% ଫିମେଲ୍ମାନଙ୍କୁ ହେଇଛେ। ଜିରୋରୁ ଚଉଦ ବର୍ଷର ଛୁଆମାନଙ୍କୁ ହେଇଛେ 1006। 12,217 ଅଛନ୍ 15-40 ବର୍ଷିଆ। 41-60 ବର୍ଷିଆ ଅଛନ୍ 5,471। ଆଉ 60 ବର୍ଷ ରୂପରେ ଅଛନ୍ 1141 ଲୋକ ଟୋଟାଲ। ଟେଷ୍ଟ କେତେଟା ହେଇଛି ଆମର ଓଡ଼ିଶାରେ ଦେଖିଦେମା, ଏଇଟା 410,921 ଟେଷ୍ଟ ହେଇଛେ। ପୋଜିଟିଭ ପରସେଣ୍ଟେଜ୍ ଅଛେ 4.83%, ଆଉ ନେଗେଟିଭ୍ ଅଛନ୍ 95.17%। ମାନେ ନେଗେଟିଭ୍ ଦେଖୁନ୍ ଯେମାନଙ୍କୁ ନାଇଁ ହେଇ ବହୁତ ବଡ଼ ପରସେଣ୍ଟେଜ୍ ଅଛେ ତାଙ୍କର, ଏଇଟା ଗୋଟେ ଖୁସିର ଖବର। ଟୋଟାଲ କୋଭିଡ୍ ହସ୍ପିଟାଲ 35 ଅଛେ ପୁରା ଓଡ଼ିଶାରେ, ସବୁ ଜାଗାରେ ପ୍ରାୟ ଗୋଟିଏ ଗୋଟିଏ ଅଛେ। ସମ୍ବଲପୁର ଆମେ ଦେଖିଦେମା ପହିଲା। ସମ୍ବଲପୁରରେ ଆମର ମୁଦିପଡ଼ାର ମେନ୍ ହସ୍ପିଟାଲ ସେଇଟା ଗୋଟେ ଅଛେ କୋଭିଡ୍ ହସ୍ପିଟାଲ, ଯେମିତିକି 200 ବେଡ୍ ଅଛେ ଆର୍ ICU ବେଡ୍ 20 ଅଛେ। ଯେମିତି ସମ୍ବଲପୁରରେ ଇହାଦେ 97 ହେଇଗଲେନ, ବେଲେ ଆମର କ୍ୟାପାସିଟିର ଉପରେ ବେଡ୍ ଅଛେ। ଯେନ୍ ଦିନ 200 ଉପରକେ ଯିବେ ସମ୍ବଲପୁରରେ କରୋନା, ବେଲେ ବହୁତ ଖରାପ ସିଚୁଏସନ୍ ହେଇଯାଇପାରେ ସମ୍ବଲପୁର, ଠିକ୍ ଅଛେ। ବେଲେ 20 ICU ବେଡ୍ ଅଛେ, ବେଲେ ହସ୍ପିଟାଲର ମାମଲାରେ ସମ୍ବଲପୁର ଠିକ୍ ପୋଜିସନ୍ ଅଛେ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପ୍ରାୟ ଅଛେ। ଇ ତୁମର ବରଗଡ଼ରେ 2 ହସ୍ପିଟାଲ ଅଛେ, କିନ୍ତୁ 2 ହସ୍ପିଟାଲ ଏଇ 200 ବେଡ୍ ଅଛେ, ICU ବି କମ୍ ଅଛେ। ଆଉ ସୁନ୍ଦରଗଡ଼ରେ ବି 2 ହସ୍ପିଟାଲ ଅଛେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ହିଁ ରାଉରକେଲା ହେସି, ଆଉ ବେଡ୍ 400 ଅଛେ। ସମ୍ବଲପୁରରେ ଗୋଟେ ହସ୍ପିଟାଲ ଅଛେ। ଚେଷ୍ଟା ଆମର ରହିବାର କଥା କି 200 ଉପରେ ଯେନ୍ତା ଆମର କରୋନାର କେସ୍ ମାନେ ନାଇଁ ଯାଉ। ଆଉ ବେଶ ଆଗ ଆଉ ବିଶେଷ କିଛି ଏତିକି ଜାଣକାରୀ ନାଇଁ ନ, ଟ୍ରାଭେଲ ହିଷ୍ଟ୍ରି ମାନେ ଅଛେ ଏସବୁ ହେତ୍କି ଇମ୍ପୋର୍ଟେଣ୍ଟ ନୁହେଁ। ଆଉ ଏନ୍ତା କରୋନାର ଡେଲି ନ୍ୟୁଜ୍ ଅପଡ଼େଟ୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ଚାଲ ଷ୍ଟୁଡ଼ିଓକେ ରିଟର୍ନ ଯିମା। ବେଲେ ଏଇଟା ଥିଲା ଆମ ସମ୍ବଲପୁରର ଡିଷ୍ଟ୍ରିକ୍ଟର କରୋନାର ହାଲଚାଲ। ପୁରା ଗ୍ରାଫିକ୍ସ ଆମର ସରକାର ସବୁଦିନ ପ୍ରଦାନ କରୁଛନ୍, ଯେନ୍ମାନେ ଦେଖି ନାଇଁ ଜାନି ତାଙ୍କର ଲାଗି ଇସୁ ଥିଲା। ଆମର ସମ୍ବଲପୁର ଟିଭିର ଚ୍ୟାନେଲକେ ସବସ୍କ୍ରାଇବ୍ କରିପକ। ଆମେ ଚେଷ୍ଟା କରମୁ ସବୁଦିନ ଯେତେବେଳେ ବି ଏନ୍ତା ନୂଆ ଅପଡ଼େଟ୍ ଆସ୍ବା ଆପଣଙ୍କ ମାନଙ୍କର ଲାଗି କରୋନାର ଅପଡ଼େଟ୍ ଆଣମୁ, ଜାଗରୁକତା ସମସ୍ତଙ୍କୁ କରମୁ, ଜାଗୃତ କରମୁ। ଆଉ ହେଥିଲାଗି ଆୱେରନେସ୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କର, ଆଉ ନିଜର ଆଶୀର୍ବାଦ ଆଉ ନିଜର ସ୍ନେହ ଦିଅ ଆମର ଚ୍ୟାନେଲକେ। ଇ ଚ୍ୟାନେଲଟା ମାନେ ଗୋଟେ ନିଜକେ ପ୍ରମିସ୍ କରିଛେ, ଦୃଢ଼ ନିଶ୍ଚୟ ନେଇଛେ ଯେ ସମ୍ବଲପୁରର ସମସ୍ତଙ୍କୁ ସ୍ମାର୍ଟ ବନାମୁ, ସମ୍ବଲପୁରର ସମସ୍ତଙ୍କୁ ସବୁ ଖବର ଦେମୁ, ସମ୍ବଲପୁରର ସମସ୍ତେ ମିଶିକରି ଏଇ ଚ୍ୟାନେଲକେ ଆଗକେ ବଢ଼ାମୁ। ମୁଇଁ ଗୋଟେ ନୂଆ ପ୍ରୋଗ୍ରାମଟେ ଲଞ୍ଚ କରିଛେ, ସମ୍ବଲପୁର ଟିଭି ଭିଡ଼ିଓ ରିପୋର୍ଟର ପ୍ରୋଗ୍ରାମ। ଯେନ୍ମାନେ ବି ଆମର ସାଙ୍ଗେ ଯୋଡ଼ବାକେ ଚାହୁଁଛନ୍, ନିଜର ନିଜର ଏରିଆରେ ତାଙ୍କୁ କିଛି ଇଣ୍ଟରେଷ୍ଟିଂ ଲାଗୁଛେ, ସେଟାକି ନିଜର ମୋବାଇଲ ଫୋନରୁ ସୁଟିଂ କର, ନିଜର ଫେସ୍କେ ବି ରଖ, ଆଉ ପଛାଡ଼େ ବ୍ୟାକଗ୍ରାଉଣ୍ଡରେ ସେ ଜିନିଷକେ ଦେଖ। ଆଉ ଯେନ୍ତା ଗୋଟେ ରିପୋର୍ଟରଟେ ଆମର ଟିଭି ଚ୍ୟାନେଲରେ କହିସି, ଏନ୍ତା କହ ନିଜର ନାଁ କୁହ ଫେସ୍ରେ, ଆଉ ତାପରେ ରିପୋର୍ଟଟେ ଦିଅ କି ଆମର ଇନୁ ନାଲି ଜାମ ହେଇଯାଇଛି, କି ଆମର ଇନୁ କଚରା ଜମା ହେଇଯାଇଛି, କି ଆମ ରିପଡ଼ାରେ ଇ ଲୋକର ସାଙ୍ଗେ ଇ ଦୁଃଖ ହେଇଯାଇଛି। ହେନ୍ତା ଗୋଟେ ରିପୋର୍ଟଟେ ବନେଇକରି ଆମର ସମ୍ବଲପୁର ଟିଭିର ଇମେଲ ଆଇ ଡି ଡେସ୍କ୍ରିପ୍ସନରେ ତୁମେ ଦେଖିପାରୁଥିବ, ହେ ଭିଡ଼ିଓକୁ ଆମ ପାଖେ ପଠେଇ ଦିଅ। କିମ୍ବା ଆମର ସାଙ୍ଗେ ସମ୍ବଲପୁର ଟିଭିରେ ପିର ବାବା ଛକ ଅଫିସ ଅଛେ, ମୋବାଇଲ ନମ୍ବର ବି ଦେଇଦେଉଛ ମୁଁ ସ୍କ୍ରିନ୍ରେ, ଆଉ କଣ୍ଟାକ୍ଟ କର। ଆର୍ ଯିଏ ବି ଏନ୍ତା ଭିଡ଼ିଓ ରିପୋର୍ଟର ହେବାକେ ଚାହୁଁଛ, ଆମ ସମ୍ବଲପୁର ଟିଭିକି ନ୍ୟୁଜ୍ ଦେବାକେ ଚାହୁଁଛ, ନ୍ୟୁଜ୍ ଭିଡ଼ିଓ ପଠାଇବାକେ ଚାହୁଁଛ, ବେଲେ ନିଜର ଘରେ ବସି ବସିକରି ନିଜ ପଡ଼ାରେ ରହିକରି ବି ପଠେଇ ପାର୍ବ, ବେଲେ ପ୍ଲିଜ୍ ଆମ ପାଖେ ଏନ୍ତା ଭିଡ଼ିଓ ମାନେ ପଠ। ଆଜି ଲାଗି ବେଶ ଏତ୍କି, ଫିର୍ ନେକ୍ସଟ ଏପିସୋଡ଼ରେ ସମସ୍ତଙ୍କ ସାଙ୍ଗେ ଦେଖା ହେବା। ବହୁତ ବହୁତ ଧନ୍ୟବାଦ ଏପିସୋଡ଼ ଦେଖବାର୍ ଲାଗି, ନମସ୍କାର।